ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆଉ ଆଇନର ଶାସନ ନାହିଁ। ପୋଲିସ ଏଠି ବିଜୁ ଜନତା ଦଳର ଗୁଣ୍ଡା ସାଜିଛି। ପ୍ରଥମେ ନବ ଦାସଙ୍କୁ ହତ୍ୟା କଲେ, ଯୋଉ ପୋଲିସ ନବ ଦାସଙ୍କୁ ହତ୍ୟା କରୁଛି ତାକୁ ତାଙ୍କ ପୋଲିସର କେହି ଗୋଟେ ତା ଗୋଡ଼କୁ ଗୁଳିଟେ ବି ମାରୁନାହାନ୍ତି କି ଜାବଡ଼ାଟେ ମାରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଇଏ ଗୋଟେ ସୋଚି ସମଝି ରଣନୀତି ଥିଲା, ଯୋଉ ଆଧାରରେ ଆଜି ହତ୍ୟା କରାଯାଇଛି ନବ ଦାସଙ୍କୁ। କାଲିର ଆନ୍ଦୋଳନ ସମୟରେ ଜୟନାରାୟଣଙ୍କ ମିଶ୍ରଙ୍କ ଉପରେ ଜଣେ ମହିଳା ପୋଲିସ ଯୋଉଭଳି ଭାବରେ ଜାବଡ଼ା ମାରିଲେ, ଠେଲିଲେ ଠେଲିଲେ ଓଲଟି, ତାପରେ କହୁଛନ୍ତି କ'ଣ ନା ମୋ ସାଥିରେ ସେ ଦୁର୍ବ୍ୟବହାର କଲେ। ଆପଣ ଦେଖିବେ ଝାରସୁଗୁଡ଼ାରେ ମଧ୍ୟ ଆମର ସେଠିକାର ନେତା ଟଙ୍କ ଧରତି ପାର୍ଟି, ତାଙ୍କୁ ମଧ୍ୟ ମହିଳା ପୋଲିସ ଆଗରେ ରହିକି ଆକ୍ରମଣ କରିଛନ୍ତି। ତେଣୁ ପୁରାପୁରି ଭାବରେ ଇଏ ହେଉଛି ବିଜୁ ଜନତା ଦଳର ସୋଚି ସମ୍ଝି ରାଜନୀତି, ଯେଉଁଥିରେ ଏଠି ପୋଲିସକୁ ବିଜୁ ଜନତା ଦଳର ଗୁଣ୍ଡା କରାଯାଇଛି। ଯେଉଁ ଗୁଣ୍ଡା ହେଇଛି ସେ ବର୍ତ୍ତମାନ ଲୋକମାନଙ୍କୁ ମାରିବାକୁ ଆରମ୍ଭ କରିଛି। ତେଣୁ ଆଜି ଏଠି ଆମେ ବସିଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ ଏଠି ରାଜ୍ୟର ରାଜ୍ୟପାଳଙ୍କୁ, ଇଏ ସରକାରକୁ ତୁରନ୍ତ ବରଖାସ୍ତ କରିବା ଦରକାର। ଆଗକୁ ଯଦି ବରଖାସ୍ତ ନ କରାଯାଏ ଓଡ଼ିଶାରେ ଲ ଆଣ୍ଡ ଅର୍ଡର୍ ରହିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ସମ୍ବଲପୁର ଆଉ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଜୟନାରାୟଣ ମିଶ୍ରଙ୍କ ଘରକୁ ବିଜେଡି କର୍ମୀମାନେ ଧସେଇ ପଶୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଇଏ ହେଉଛି ବିଜୁ ଜନତା ଦଳର ରଣନୀତି। ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କ ଜୀବନ ପ୍ରତି ବିପଦ ଥିବା କଥା ଆମେ ଅନୁଭବ କରୁଛୁ। ନବ ଦାସଙ୍କୁ ପୋଲିସ ଲଗେଇ ମାରିଦେଲେ, ବର୍ତ୍ତମାନ ଆପଣ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ହତ୍ୟାର ଧମକ ଦେଲେଣି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଆତଙ୍କ ସୃଷ୍ଟି କରିଛି, ଏଥିରୁ ଜଣାପଡ଼ୁଛି ଯେ ଏଠି ସେ ଗୁଣ୍ଡାର ଶାସନ, ଆତଙ୍କର ଶାସନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଲୋକଙ୍କ ଶାସନ ଏଠି ନାହିଁ, ଓଡ଼ିଶାର ଶାସନ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ତାଙ୍କ ପଛରେ ଜଣେ ଅଦୃଶ୍ୟ ଶକ୍ତି ଶାସନ କରୁଛି। ତା କାରଣରୁ ଆଜି ବିଜୁ ଜନତା ଦଳର କର୍ମୀମାନେ ପୋଲିସ ଏଠି ଭାଓଲେଣ୍ଟ ହେଇଛି। ଭୁବନେଶ୍ୱରରେ ଯେଉଁ ଘଟଣା ଗଲା କିଛି ଦିନ ତଳେ, ଏବିଭିପିର ଜଣେ ଛାତ୍ର ଯିଏ ସେ ଘଟଣାରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ପୋଲିସ ନେଇକରି ତାଙ୍କର ଟର୍ଚର ରୁମ୍ରେ ବାଡ଼େଇଲା ଏବଂ କୋର୍ଟରେ ଫରୱାର୍ଡ଼ କଲା। ଇଏ ତ ଜଣେଇ ଦେଉଛି ଯେ କେଉଁଭଳି ଭାବରେ ପୋଲିସ ଏଇଠି ଗୁଣ୍ଡା ସାଜିଛି ବିଜୁ ଜନତା ଦଳର। କେହି ସରକାର ବିରୁଦ୍ଧରେ କିଛି କହିବେନି, ସରକାର ଯାହା ଅନ୍ୟାୟ କରିବ ତା ବିରୁଦ୍ଧରେ କେହି କିଛି କହିବେନି। ଇଏ ହେଉଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଏହା ବିରୁଦ୍ଧରେ ବ୍ୟାପକ ମାତ୍ରାରେ ସ୍ୱର ଉତ୍ତୋଳନ କରିବ, ଏହାକୁ ଆହୁରି ତଳ ସ୍ତର ପର୍ଯ୍ୟନ୍ତ ନେବ।